Solo boleh kaya kau. Ele boleh kaya. Ele begini. Ele masuk. Batas batas. Di sabun देखिल. Ele boleh kaya. ना ଗୋଟେ ଅଲଗା ବାସ୍ନା ହେଉଛି ଯେମିତି ଗୋଟେ ଅଲଗା ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟେ ଅଲଗା ପ୍ରକାରର ଗୋଟେ କରିଛି। ଚାଲନ୍ତୁ ଦେଖିବା, ମୁଁ କହିବି ହେଲେ କାରଣ ଆଜି ମୁଁ ସାବୁନ ଟିକେ ବନେଇବାକୁ ଚେଷ୍ଟା କରୁଛି। ଏବେ ତ ଦେଖିଲେ ଗୋଲାପ ପାଖୁଡ଼ା ମୁଁ ଆଣିଥିଲି ଅଧୁଡ଼ିଆରୁ ଗ୍ରାଇଣ୍ଡିଙ୍ଗ କରିକିରି ଅଛି କେମିତି କଲର୍ ଆସୁଛି। ଆଉ ଏଇଟା ସାବୁନ ସବ ମୁଁ ଆଣିଛି ଏଥିରେ ମିକ୍ସ କରିକିରି, ଆଉ ଏଇଟା ଟ୍ରେଟା ତାର ଆଣିଛି, ଏ ଟ୍ରେରେ ପକେଇବି। ତାପରେ ସାବୁନ କେମିତି ହେଉଛି କ'ଣ ଦେଖିବା, କେମିତି ହେଉଛି ଚେଷ୍ଟା କରିବା ହେଉଛି ନା ନାହିଁ ହେଲା। ଆଉ ଇଆଡ଼େ ତ ଫୁଟୁଛି ହେଲା, ଆଉ ଏଇଠି ତ ଅଛି, ଏଇଠୁ ଟିକେ ପୋଛିଦେବା, ପାଣି ଫାଣି ଲାଗିଛି ହେଲା। କ'ଣ ନା ଆକୁ ମୁଁ ଟିକେ ପୁରା ମେଲ୍ଟ ହେଲେ କ'ଣ ନା ଅଧିକ ଜାଳ ଦେଇଦେଲେ ଏ ଦେଖୁଛନ୍ତି ନା ଫମ୍ପର ଯା ଉଠୁଛି, ଫମ୍ପର ନ ଉଠିବାର ଅଛି। ସେ ଫାର୍ଷ୍ଟ ଟାଇମ୍ ଦେଖୁଛି କ'ଣ ହେଉଛି। ଟିକେ ଘାଣ୍ଟି ଦେବା, କ'ଣ ନା ଏଠି ପାଣି ଟିକେ ମିଶା ହେଇଛି। ଆଉ ଏଥିରେ ଆରୁ କ୍ୟାପସୁଲ୍ ଦୁଇଟା ପକେଇଛି। ପୁରା ମେଲ୍ଟ ହେଇଗଲେ ଏଥିକୁ ଏଠି ଟ୍ରାନ୍ସଫର୍ ହେଇଯିବ, ତାପରେ ଏଇଟାକୁ ଟ୍ରାନ୍ସଫର୍ ହେବ। ଚାଲ ଦେଖିବା କ'ଣ ହେଉଛି, ଆଗକୁ ପ୍ରୋସେସିଂ କରୁଛି କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ କମେଣ୍ଟ କରିବେ, ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣ ଯଦି ଦିଲ୍ରୁ ଚାହୁଁଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ କିଛି ନୋଡ଼ା ନାହିଁ। ଆପଣ ତ ଖୁସି ରହିଲେ ଆମେ ଖୁସି। ଆଉ ଏଇଟା ତ ସବୁ ମେଲ୍ଟ ହେଇଗଲାଣି, ପୁରା ମେଲ୍ଟ ହେଇଗଲାଣି, ଦେଖନ୍ତୁ ପୁରା ମେଲ୍ଟ ହେଇଗଲାଣି। ଆଉ ଏବେ ଏଇଟାକୁ ଏଥିରେ ମିଶାଇବା, ମିଶାଇଲେ କ'ଣ ହେଉଛି ଦେଖିବା। ଏଇଟା ଦେଖିବା ଫେମ୍ପର ଫେମ୍ପର ହେଉଛି ନା ନାହିଁ କହିପାରିବିନି, ମୁଁ ପ୍ରଥମ ଥରକିରି ମୁଁ କରିଛି। କଲର୍ କ'ଣ ଅଲଗା ହେଇଗଲା। ମୋ ହିସାବରେ ମୁଁ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି ହେଲା। ଯାହା ହବ ହବ ଆଉ ନା। ଉପରେ ଯେଉଁ ତେଲ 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 ଦେଉ ନା, ତେଲ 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 ହେଲେ ଯେଉଁ ମୁଁ ପକେଇଛି ଭିଟାମିନ୍ ଇ ଟ୍ୟାବଲେଟ୍ଟା, ସେଥିପାଇଁ ପାଖୁଡ଼ା ଏମିତି। ଏ ଯେଉଁ କ'ଣ କରିବା ଦେଖିବା କ'ଣ କରିବା। ୟୁଜ୍ କରିବା, ଏଇ ଯେଉଁ ବାହାର କରିଦେଇଛି, ଏଇଟା ଗୋଟେ ଅଲଗା କଲର୍ ହେଇଗଲା। ମୁଁ ଭାବୁଥିଲି ଲାଲ କଲର୍ ଇଏ। ଶୁଭ ସକାଳ ସାଙ୍ଗମାନେ, ରାତିରେ ପକେଇଥିଲି, ରାତିରେ ସବୁ ରେଡ଼ି କରିଥିଲି। ଆଉ ତାର ବାସନା ନାହିଁ, ଆସନା ନାହିଁ, କିଛି ନାହିଁ, ଖାଲି ଟିକେ ପୋଡ଼ାଳିଆ ଧୂଆଳିଆ ବାସନା ହେଉଛି। ଏମିତି ସାବୁନ ବନା ହେଉଛି, ତାହେଲେ ସେଣ୍ଟ ପରଫ୍ୟୁମ୍ ମାରୁଛି, ସେଣ୍ଟ ପକାଉଛନ୍ତି, କଲର୍ ପକାଉଛନ୍ତି, ତାପରେ ସାବୁନଟା ଚକାଚକ ସୁନ୍ଦର ସୁନ୍ଦର ଦେଉଛି। ଆଉ ଏବେ ସାବୁନଟା ଦେଖ କଳା କଳା ଦେଉଛି। ଚାଲ ଦେଖିବା, ଏଇଟା ହେଉଛି ସାବୁନ। ଆ କଥା ବୁଝିବ। ଲା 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 ଲା। ଟିକେ ଲାଇଟ୍ଟା ଟିକେ ଲଗେଇବା, ବୁଝିଲେ। ସାବୁନ ମୁଁ ଉପରେ ହାତ ବୁଲେଇ ପକେଇଛି, ପାଣି ହାତ ବୁଲେଇଛୁ କୁଆଡ଼େ ଦେଖ। ଦେଖ ଗୋଟେ ଗୋଟେ ଗୋଲାପ ପାଖୁଡ଼ା ଗୋଟେ ଗୋଟେ ପକେଇଥିଲି, କଲର୍ ପୁରା ପକାଇବାର ନଥିଲା ମୋତେ ଲାଗୁଛି। ଖୋଲି ବାହାର କରିବା କେମିତି ଦେଖାଯାଉଛି ଦେଖିବା। କ୍ଲିୟର ଦେଖାଯାଉନି, କ୍ଲିୟର କି ବାସନା ହେଉଛି ସଙ୍ଗୀତ ଗୋଟେ ଧୂଆଳିଆ ଧୂଆଳିଆ ପୋଡ଼ାଳିଆ ପୋଡ଼ାଳିଆ ବାସନା ହେଉଛି ଗୋଟେ ସାବୁନ।
ये साबुन ये किल्स एवढं करतो जल्दी असो mo mobile ka motor naik motor ya terus terus jadi lah jadi aku sabun ngebes air begini sabun ini kalau itu kalau kalau ini kalau harus jadi sih mau patah cepat ya ini ini harus kata 이거 sabun. itu lagi kali ayo ଖସୁଛି ପାଣି ପାଣି ପୁରା ଖସି ଯାଉଛି ଝିଅ ଅଏଲ ଅଛି କି? ଅଏଲ କଥା ନାହିଁ ଏରା ଓଦା ଓଦା ପାଣି ପାଣି ଅଛି ସବୁ ମତେ ଲାଗୁଛି ନା ନା କଣ ଅଛି କେ ପତା ତେଲ ଲାଗିଛି କି ଆଉ କଣ? ତେଲ ନାହିଁ ଏଇଟା ବରାବର ଅଛି ଏଇଠି କ'ଣ ହେଉଛି ଫାଷ୍ଟ ଟାଇମ୍ ତ କରିଛନ୍ତି ଗୋଟେ ନା ଗୋଟେ ଅଲଗା ବାସ୍ନା ହେଉଛି ଯେମିତି ଗୋଟେ ଅଲଗା ପୁରା ବନିଛି କଲର୍ କଳା ପଡ଼ିଯାଇଛି ହେଲା ଆଉ ଯଦି ଏ ଭିଡ଼ିଓଟା ପସନ୍ଦ ହେଇଛି ଲାଇକ୍ କରିଦେବେ ସବସ୍କ୍ରାଇବ୍ କରିଦେବେ ଜମା ବି ଭୁଲିବେନି ଆଉ ମତାମତ କମେଣ୍ଟ ଦେବେ କେମିତି ଲାଗିଲା